Welcome to all. ଆଜି ମୁଁ ବନାଉଛି ମୁଗ ଡାଲମା। ମୋର ଗୋଟେ ସାଙ୍ଗର ରିକ୍ୱେଷ୍ଟରେ ମୁଁ ବନାଉଛି। ଏଠି କାଟି ନେଇଛି ପରିବା, କଖାରୁ ଆଉ ମାଟି ଆଳୁ, ଆଳୁ, ଗାଜର, ଆମର ଝୁଡ଼ଙ୍ଗ ଆଉ ଦୁଇଟି ଜହ୍ନି ଆଉ ଟମାଟର, ଖଣ୍ଡେ ଅଦା ଏବଂ ଜାଇ ପାଇଁ ଧୋଇ ନେଇଛି ଘରର ମୁଗ ଜାଇ। ଗୋଟେ ଦୋକାନରେ ମିଳେ ମୁଗ ଜାଇ, ସେଇଟା ଏତେ ଭଲ ଲାଗେନି ଡାଲମାଟି। ମୁଗ ଡାଲମାଟା ଭଲ ଲାଗେ, ଯେଉଁଟା ଆମର ବିଲରେ ହୁଏ, ନିଜର କରିଥାଉ, ସେଥିରେ କୌଣସି ପାଉଡ଼ର ମିଶିନଥାଏ, ତ ସେଥିପାଇଁ ଭଲ ଲାଗେ। ମୁଁ ଏଠି ଜାଇକୁ ଧୋଇ ନେଇ ପକାଇ ନେଇଛି ଏବଂ ଆଡ଼୍ କରିନେଇଛି ପରିବା, ଧୋଇ ରଖିଥିବା ପରିବା, ଟମାଟୋ ସବୁ କାଟିକି ପକାଇ ନେଇଛି। ଆପଣଙ୍କ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ମୁଁ ଟିକେ ଅଧିକ କରିବାର ଥିଲା, ତ ସେଥିପାଇଁ ମୋ ପ୍ରେସରଟି ଫୁଲ୍ ହେଇଯାଇଛି। ମୁଁ ଏଠି ଛେଚି ରଖିଥିଲି ଅଦା ନେଇଯାଇଛି ଆଉ ଦୁଇରୁ ତିନିଟି ନେଇଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରିଛି ହଳଦୀ ଗୁଣ୍ଡ ଏବଂ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୋର ଦେଖନ୍ତୁ ପ୍ରେସରଟି ପୁରା ଫୁଲ୍ ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ବଡ଼ ଚାମଚ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ ଦେବି ଲୁଣ। ତାପରେ ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ମୁଁ ବହୁତ କମ୍ ପାଣି ଦେଉଛି, କାହିଁକିନା ପାଣି କମ୍ ଦେଲେ, ବେଶୀ ବି କମ୍ ଦେବେନି, କାହିଁକିନା ତଳେ ଲାଗିଯିବ ପ୍ରେସର। ତ ମୁଁ ବହୁତ କମ୍, ଯେତିକି ଦରକାର ପାଣି ମୁଁ ତା'ଠାରୁ କମ୍ ପାଣି ଦେଉଛି, ଯେଉଁଥିପାଇଁ କି ଆମର ପ୍ରେସରଟିରୁ ସିଟି ଦେଲାବେଳେ ବାହାରି ନଯିବ ପାଣିଟେ। ତ ସେଇ ଅନୁସାରେ ପାଣିଟିକୁ ଆଡ଼୍ କରିବା। ତ ଏବେ ବସେଇଦେବା, ହେଇଗଲାଣି। ପ୍ରେସରଟି ବନ୍ଦ କରିକିରି ଆମେ ବସେଇଦେବା ସିଟି ଦେବାକୁ। ମୁଁ ଗୋଟେ ସିଟି ଦେବି। ଗୋଟେ ସିଟିରୁ 2-3 ଥର କରିଦେବି, କାହିଁକିନା ଅଧିକ ସିଝିଯିବ। ଗୋଟେ ସିଟିରେ ବି ଅଧିକ ସିଝିଯାଏ ମୁଗ ଜାଇଟା। ତେଣୁକରି ମୁଁ ଛୋଟ ଛୋଟ ସାଇଜ୍ କରି ପରିବା କାଟି ନେଇଥିଲି। ଦେଖନ୍ତୁ, ବାହାର କରିସାରିଲା ପରେ କେତେ ସୁନ୍ଦର ସେ ସିଝି ଯାଇଛି। ଏବେ ଛୁଙ୍କ କରିବା ପାଇଁ ମୁଁ ନେଇଯାଇଛି କିଛି ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଜିରା। ଆଉ ଗୋଟେ ପାଣି ଗରମ କରି ମୁଁ ଏପଟେ ଗୋଟେ ଗୋଳେଇ ନେଇଛି। ଯେହେତୁ ମୁଁ ପାଣି କମ୍ ନେଇଥିଲି, ଗୋଟେ ଛୋଟ ଡିଶ୍ ହାଣ୍ଡିକୁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ମୋର ହେଇଯାଇଛି। ଏବେ ଆମେ କରିବା ଛୁଙ୍କ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିବା ଆଉ ବସେଇଦେବା କଢ଼େଇ। କଢ଼େଇଟି ତାତି ଆସିଲେ, ତ ମୁଁ ଅଳ୍ପ କିଛି ତେଲ ଥିଲା, ମୁଁ ଛତୁ ଭାଜିଥିଲି। ତ ଛତୁ ରେସିପିଟା ନେକ୍ସଟ ଟାଇମ୍ ଦେଇଦେବି। ତ ଏଇଟା କିଛି ତେଲ ଥିଲା, ମୁଁ ସେଥିରେ ଆଡ଼୍ କରିଦେଉଛି ଆଉ କିଛି ଅଳ୍ପ ତେଲ। ଏବେ ତେଲ ତାତି ଆସିଲାଣି। ଏବେ ପକାଇବା ଲଙ୍କା। ସେ ଭଲସେ ତତେଇ ନେବେ, କାହିଁକିନା ଫୁଟଣଟି ଭଲସେ ଫୁଟିଲେ ହିଁ ବହୁତ ଭଲ ସୁନ୍ଦର ବାସ୍ନା ହୁଏ। ଦେଖନ୍ତୁ, ଲଙ୍କାଟିକୁ ଭଲସେ ଭାଜି ନେବେ, ପୁରା ରେଡ଼୍ କଲର୍ କରି ଭାଜି ନେବେ। ତାପରେ ଆଡ଼୍, ଦେଖନ୍ତୁ ହେଇଯାଇଛି ମୋର ଲଙ୍କା। ଏବେ ଆଡ଼୍ କରିବା କିଛି ଜିରା। ଗୋଟେ ଖାଇବା ଚାମଚରେ ଗୋଟେ ଚାମଚ ଦେଇଛି ଫୁଟଣ, ପଞ୍ଚ ଫୁଟଣ, ଆଉ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚର ଜିରା ଆଡ଼୍ କରିଛି। ତାପରେ ଫୁଟଣଟି ଭଲସେ ଫୁଟିଗଲା ପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଆପଣ ଭୃସଙ୍ଗ ପତ୍ର ଚାହିଁଲେ ବି ସ୍କିପ୍ କରିପାରିବେ, କିନ୍ତୁ ଡାଲମାରେ ଭୃସଙ୍ଗ ପତ୍ରଟି ବି ବହୁତ ଭଲ ଲାଗେ। ଯେଉଁମାନଙ୍କୁ ପସନ୍ଦ ନୁହଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣ ଡାଲମା କଲାବେଳେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଛୁଙ୍କଟେ ହେଇଯାଇଛି ଡାଲମା। ଏବେ ଆମେ ଆଡ଼୍ କରିବା କିଛି ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି ବିଲକୁଲ ବି ଦେଇନି, ପୁରା ଜିରା ଗୁଣ୍ଡ, କେବଳ ଜିରା ଗୁଣ୍ଡ ହିଁ ଦେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ହେଇଗଲା ଏବେ ଡାଲମା ପ୍ରସ୍ତୁତ। Thanks for watching. ଆପଣ ସମସ୍ତେ ମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ସମସ୍ତେ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।